ଏବେ ବାପା ଅଛନ୍ତି? ନାଇଁ ମୋ ବାବା ଏବେ ନାହାନ୍ତି। ଏଇ ବର୍ଷ ହିଁ ମୋର ଏଇ ଜାନୁଆରୀ 24 ରେ ତାଙ୍କର ଡେଥ୍ ହେଇଗଲା। କ'ଣ ହେଇଥିଲା ବାବାଙ୍କୁ? ସେଇ ତାଙ୍କର ଡିଜିଜ୍ ହେଇଥିଲା ତ ଆଉ ବାବା ନାହାନ୍ତି ମୋର। ତ ଝିଅ ଡାକ୍ତର ହବା ବାବା ଦେଖିପାରିବେନି? ନା ବାବା କ'ଣ କହନ୍ତି ପିଲାବେଳେ ଯେତେବେଳେ ଭଲ ପାଠ ପଢୁଥିଲେ ଆପଣ ଗୋଟେ ଡାକ୍ତର ହବାର ସ୍ୱପ୍ନ ଦେଖୁଥିଲେ ବାବା କ'ଣ କହନ୍ତି? ବହୁତ ହେଲ୍ପ କରୁଥିଲେ। ଏଇ 6th କ୍ଲାସ୍ରୁ ମୋତେ ଯେଉଁ ନେବା ଆଣିବା କରୁଥିଲେ ବାବା ହିଁ ମୋତେ ବହୁତ ହେଲ୍ପ କରୁଥିଲେ। ବଡ଼ ଭାଇମାନେ ତ ତାଙ୍କେ ପାଠ ପଢ଼ିବା ପାଇଁ ତାଙ୍କ ହଷ୍ଟେଲରେ ପଳେଇଲେ। ଆଉ ମୋ ଦିଦି ଦୁଇଟା ତ ମ୍ୟାରେଜ୍ ହେଇଗଲେ। ତ ମୋତେ ହିଁ ବାବା ମାନେ ଅଧା କାମରୁ ସବୁ ଛାଡ଼ିକି ଆସୁଥିଲେ। ମାନେ ଅନ୍ୟମାନଙ୍କର ତ କାମ କରୁଥିଲେ ନା, ନିଜ କାମ ହେଲେ ହଁ ତୁମେ ଫ୍ରିରେ ଗୋଟେ କରିପାରିବ, କିନ୍ତୁ ଅନ୍ୟ କାମ ମାନେ ମୋ ଝିଅ କାଳେ ଆସିଯିବ ବୋଲି ମାନେ ଅଧା କାମରୁ ଛାଡ଼ିକି ପଳେଇ ଆସିଥିଲେ। ଆଉ ତ ଏବେ ମୋତେ ମନେ ପଡ଼ୁଛି ମୋ ବାବାଙ୍କୁ, ଛାଡ଼ ମୁଁ କହିବିନି। ଠିକ୍ ଅଛି, ଆମେ ପ୍ରସଙ୍ଗ ବଦଳାଇବା। ଆଜ୍ଞା।